ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଯାଉ ମୋ କଷଣ। ତ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଅନେକ ରହସ୍ୟ ଓ ଚମତ୍କାର ବିଷୟରେ ନିଶ୍ଚିତ ଜାଣିଥିବେ। ଜଗନ୍ନାଥ ମନ୍ଦିର ଭିତରେ ବେଳେବେଳେ ଅନେକ ଆଲୌକିକ ଘଟଣା ସବୁ ଘଟିଥାଏ, ଯାହା ସାରା ବିଶ୍ୱକୁ ଚକିତ କରିଦେଇଥାଏ। କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେଲା ଶ୍ରୀମନ୍ଦିରରେ ଏମିତି ସବୁ ଘଟଣା ଘଟୁଛି, ଯାହା ସାରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଦେଉଛି। ଏହି କିଛି ବର୍ଷ ତଳେ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ପତାକାରେ ନିଆଁ ଲାଗିଯାଇଥିଲା, ଯାହାକୁ ଦେଖିଲା ପରେ ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ଅଘଟଣକୁ ଦେଖିବା ପରେ ମନ୍ଦିର ପୂଜକ ଓ ଭକ୍ତମାନେ ଦୁନିଆ ଉପରକୁ ଆସୁଥିବା ମହାବିପଦର ଏହା ପୂର୍ବାଭାସ ବୋଲି କହିଥିଲେ। ତେବେ କାହିଁକି ହେଲା ଏଭଳି ଅଘଟଣ? କେଉଁ ମହାବିପଦର ସଂକେତ ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ? ଯାହା ଆଜକୁ 800 ବର୍ଷ ଧରି କେବେ ହେଲେ ହେଇନଥିଲା, ତାହା ଏବେ କ'ଣ ପାଇଁ ଘଟୁଛି? ବିନାଶ ହୋଇଯିବ କି ପୃଥିବୀ, ନା ପାପୀମାନଙ୍କ ବିନାଶ ହୋଇ କଳିଯୁଗର ଅନ୍ତ ହେବ? କ'ଣ ମାଳିକା ବଚନ ସତ ହେବ? ଏମିତି ନାନାଦି ପ୍ରଶ୍ନ ଆମ ମନକୁ ଆସୁଛି। ତେବେ ଚାଲନ୍ତୁ ଜାଣିବା ଏହି ଅଘଟଣକୁ ନେଇ ଅଧିକ କିଛି ରୋମାଞ୍ଚକର ତଥ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ଧାମ ହେଉଛି ଭାରତର ଚାରିଧାମ ମଧ୍ୟରୁ ଗୋଟିଏ। ଏହି ମନ୍ଦିରର ଇତିହାସ ଆଜକୁ ପ୍ରାୟ 800 ବର୍ଷ ଧରି ରହିଛି। ଏହା ଏମିତି ଏକ ମନ୍ଦିର, ଯାହାକୁ ବୁଝିବା ପାଇଁ ଆଜି ମଧ୍ୟ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ଶ୍ରୀମନ୍ଦିରରେ ଥିବା ରହସ୍ୟ ମଧ୍ୟରୁ ପତିତ ପାବନ ବାନା ହେଉଛି ଏକ ରହସ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କେବେ ପୁରୀ ଯିବେ, ବହୁ ଦୂରରୁ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବିରାଟ ପତାକାକୁ ଦେଖିପାରିବେ, ଯାହାର ଲମ୍ବ ପ୍ରାୟ 20 ମିଟର। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଏହି ପତିତ ପାବନ ବାନା ପବନର ବିପରୀତ ଦିଗରେ ଉଡ଼ିଥାଏ। ଯେଉଁ ଦିଗକୁ ପବନ ରହିଥାଏ, ଏ ବାନା ତା ବିପରୀତ ଦିଗକୁ ଉଡ଼େ। ଏ ପତାକାକୁ ପ୍ରତିଦିନ ସନ୍ଧ୍ୟା ସମୟରେ ବଦଳା ଯାଇଥାଏ। ବର୍ଷା, ବାତ୍ୟା ଯାହା ହେଉନା କାହିଁକି, ଏ ପତାକା ପ୍ରତିଦିନ ବଦଳାଯିବା ନିଶ୍ଚିତ। ପ୍ରତିଦିନ ସନ୍ଧ୍ୟା ହେବା ପୂର୍ବରୁ ପୁରୁଣା ପତାକା ଖୋଲି ଦିଆଯାଏ ଏବଂ ନୂଆ ପତାକା ଲଗାଯାଇଥାଏ। ମନ୍ଦିର ସେବକ ଲୁହା ଶିଙ୍କୁଳି ସାହାଯ୍ୟରେ ମନ୍ଦିର ଉପରେ ଚଢ଼ିଥାନ୍ତି ଆଉ ଏହି କାର୍ଯ୍ୟ ସମ୍ପାଦନ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖେ ଯେ ବାସ୍ତବରେ ଏହା ଘଟିତ ହୋଇଛି। ଏ ପତାକାକୁ ନେଇ ଏକ ଅଘଟଣ ଘଟିଲା। ପାପନାଶକ ଏକାଦଶୀ ଦିନ ପୂଜାରୀ ମନ୍ଦିର ଉପରକୁ ଯାଇ ପରମ୍ପରା ଅନୁସାରେ ପ୍ରଥମେ ଦୀପ ଜାଳି ତାପରେ ପତାକାକୁ ବାନ୍ଧି ତଳକୁ ଓହ୍ଲାଇ ଆସିଲେ। କିନ୍ତୁ ପରେ ହଠାତ୍ ପତାକାରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ପତାକା ଭସ୍ମ ହୋଇଯାଇଥିଲା। ଏହା ଏମିତି ଏକ ଅଶୁଭ ଘଟଣା, ଯାହାକୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଦେଖାଇ କିଛି ଅଘଟଣର ସୂଚନା ଦେଇଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା ହେଲା, ମୁଖ୍ୟ ପତାକାରେ ନିଆଁ ଲାଗି ନଥିଲା, ଯାହାକୁ ପତିତ ପାବନ ବାନା କୁହାଯାଏ। ନଚେତ୍ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପରିଶେଷରେ ମୁଁ ଖାଲି ଏତିକି କହିବି, ଜୟ ଜଗନ୍ନାଥ। ଏବଂ ପରବର୍ତ୍ତୀ ଭିଡ଼ିଓ ଯଦି ଆପଣମାନେ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନିଶ୍ଚିତ ଭାବରେ ବନେଇବୁ। ଜୟ ଜଗନ୍ନାଥ।